ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। ବାଡ଼େଇ ବାଡ଼େଇ ବଲ୍ ଚୋପା ଛଡ଼େଇ ଦେଲେ ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ସବୁଠାରୁ ବଡ଼ ସ୍କୋର କରିଛି ସନରାଇଜର୍ସ ହାଇଦ୍ରାବାଦ। ବୁଧବାର ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ସନରାଇଜର୍ସ ହାଇଦ୍ରାବାଦ ବ୍ୟାଟର ଝଡ଼ ସୃଷ୍ଟି କରିଥିଲେ। ଏହାପରେ ଆଇପିଏଲ୍ ଇତିହାସରେ ସନରାଇଜର୍ସ ଦଳ 278 ରନର ସବୁଠାରୁ ବଡ଼ ଟାର୍ଗେଟ ଧାର୍ଯ୍ୟ କରିଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ଦଳ 3 ୱିକେଟ୍ ହରାଇ 277 ରନ୍ ସଂଗ୍ରହ କରିଥିଲା। ଆଇପିଏଲ୍ ଇତିହାସରେ ଏହା ହେଉଛି ସବୁଠାରୁ ବଡ଼ ସ୍କୋର। ଏହା ସହିତ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର, ଆରସିବିର 11 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛି। 23 ଏପ୍ରିଲ 2013ରେ ପୁନେ ୱାରିୟର୍ସ ବିପକ୍ଷରେ 5ଟି ୱିକେଟ୍ ହରାଇ ଆରସିବି 263 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ କ୍ରିସ୍ ଗେଲ୍ 66 ବଲ୍ରେ 175 ରନର ଚମତ୍କାର ଇନିଂସ ଖେଳିଥିଲେ। ତେବେ ମ୍ୟାଚ୍ର 19ତମ ଓଭରରେ ବ୍ୟାଟରଙ୍କ ଝଡ଼ରେ ବଲ୍ ଅବସ୍ଥା ଖରାପ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ବୁମରା ବୋଲିଂ କରୁଥିବା ବେଳେ ତାଙ୍କର ଚତୁର୍ଥ ଏବଂ ପଞ୍ଚମ ବଲ୍ରେ କ୍ଲାସନ୍ ଲଗାତାର ଦୁଇଟି ଚୌକା ମାରିଥିଲେ। ଏହାପରେ ବଲ୍ ଉପରେ ଥିବା ଥ୍ରେଡିଂ ଉପୁଡ଼ି ଯାଇଥିଲା। ସନରାଇଜର୍ସ ହାଇଦ୍ରାବାଦର ଐତିହାସିକ ବିଜୟ। ଆଇପିଏଲ୍ ଇତିହାସରେ ସନରାଇଜର୍ସ ହାଇଦ୍ରାବାଦ ସର୍ବୋଚ୍ଚ ସ୍କୋର କରିବା ସହ ମୁମ୍ବାଇ ଇଣ୍ଡିଆନ୍ସକୁ 31 ରନରେ ପରାସ୍ତ କରିଛି। ବୁଧବାର ଆଇପିଏଲ୍ର ଏକ ରୋମାଞ୍ଚକ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବୋଲରଙ୍କୁ ଡ୍ରାଭିସ୍ ହେଡ୍ 62 ରନ୍, ଅଭିଷେକ ଶର୍ମା 63 ରନ୍, ଏଡେନ୍ ମାରକ୍ରମ 42 ରନ୍ ଓ ହେନରି କ୍ଲାସେ 80 ରନ୍ କରି ଧୁଲାଇ କରିଥିଲେ। ଏହା ଫଳରେ ହାଇଦ୍ରାବାଦ 3 ୱିକେଟ୍ ବିନିମୟରେ 277 ରନ୍ ସଂଗ୍ରହ କରିବା ସହ 11 ବର୍ଷର କୀର୍ତ୍ତିମାନ ଭାଙ୍ଗିଛି। ପୂର୍ବରୁ ଆରସିବି 2013ରେ ପୁନେ ୱାରିୟର୍ସ ବିପକ୍ଷରେ 263 ରନ୍ କରିଥିଲା। ବୁଧବାର ଯଶପ୍ରୀତ ବୁମରାଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ଇକୋନୋମି 10 ଉପରେ ରହିଥିଲା। ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ରୋହିତ ଶର୍ମା ଓ ଇଶାନ କିଶାନ ମଧ୍ୟ ଚୌକା ଛକାରେ ବୋଲରଙ୍କୁ ଜବାବ ଦେଇଥିଲେ। ପ୍ରଥମେ 20 ବଲ୍ରୁ 56 ରନ୍ର ଭାଗୀଦାରି କରି ଆଭିମୁଖ୍ୟ ସୃଷ୍ଟି କରିଥିଲେ। କିନ୍ତୁ ଇଶାନଙ୍କୁ ଆଉଟ୍ କରି ଶାହବାଜ ଅହମ୍ମଦ ଯୋଡ଼ି ଭାଙ୍ଗିବା ସହ ମୁମ୍ବାଇ ରନ୍ ଗତିରେ ସାମୟିକ ବିରାମ ଲଗାଇଥିଲେ। ପରବର୍ତ୍ତୀ ଓଭରରେ ରୋହିତ ଶର୍ମା 26 ରନ୍ କରି ମଧ୍ୟ ପାଭିଲିୟନ ଫେରିଥିଲେ। ନମନ ଧୀର 30 ରନ୍, ତିଲକ ବର୍ମା 64 ରନ୍, ଟିମ୍ ଡେଭିଡ୍ 42 ରନ୍ କରି ମଧ୍ୟ ଦଳକୁ ଜିତାଇ ପାରି ନଥିଲେ। ଦଳ 246 ରନ୍ କରିପାରିଥିଲା, ଯାହା ଆଇପିଏଲ୍ ଇତିହାସରେ ସର୍ବୋଚ୍ଚ ଦ୍ୱିତୀୟ ପାଳି ସ୍କୋର। ଏହି ମ୍ୟାଚ୍ରେ ହୋଇଥିବା 523 ରନ୍ର ଟି-20 ଓ ଆଇପିଏଲ୍ ଇତିହାସରେ ପ୍ରଥମ। ଉଭୟ ପଟରୁ ଆସିଥିବା 38 ଛକା ଆଇପିଏଲ୍ ଓ ଟି-20ରେ ସର୍ବାଧିକ। ଏହି ମ୍ୟାଚ୍ରେ 31 ଚୌକା ସହ ମୋଟ 69 ବାଉଣ୍ଡ୍ରି ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।